ଗଞ୍ଜାମ ଜିଲ୍ଲା ପାଟପୁର ଥାନା ବୃନ୍ଦାବନପୁର ଗାଁ ନିକଟ ଜଙ୍ଗଲରୁ ଖପୁରୀ ଓ ହାଡ଼ ଠାବ ହୋଇଛି। ତେବେ ଏହି ହାଡ଼ ଓ ଖପୁରୀ କାହାର ଏବଂ ଏଠାରେ କିଭଳି ପଡ଼ିଛି ତାହା ଅସ୍ପଷ୍ଟ ରହିଛି। ସୂଚନା ପ୍ରକାରେ ରବିବାର ଦିନ ସ୍ଥାନୀୟ କିଛି ଲୋକ ଜଙ୍ଗଲକୁ ଯିବାବେଳେ ଗୋଟିଏ ସାଇକେଲ ଛିଡ଼ା ହୋଇ ରହିବା ସହିତ ପାଖରେ ଖପୁରୀ ଓ ହାଡ଼ ପଡ଼ି ରହିଥିବା ଦେଖିବାକୁ ପାଇ ପାଟପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ପାଟପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଖପୁରୀ ହାଡ଼ କାହାର କେମିତି ଏହି ଜଙ୍ଗଲ ନିକଟକୁ ଆସିଲା ସେ ନେଇ ସ୍ପଷ୍ଟ ହେଉନଥିବା ବେଳେ ଏନେଇ ସାଇଣ୍ଟିଫିକ୍ ଟିମ୍ ସହାୟତା ନେବ ପୁଲିସ। ତେବେ ଏହା ମଣିଷ ଖପୁରୀ ହୋଇଥିବା ସନ୍ଦେହ ବଢ଼ିଛି। କେହି ଆତ୍ମହତ୍ୟା କରିଛି ନା ହତ୍ୟା କରାଯାଇଛି ତାହା ସବୁ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ହିଁ ସ୍ପଷ୍ଟ ହୋଇପାରିବ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।